କ'ଣ ଆପଣମାନେ ବି ଭୂତ ପ୍ରେତ ଉପରେ ବିଲିଭ୍ କରନ୍ତି କି? ଯଦି ବିଶ୍ୱାସ କରନ୍ତି ସେମାନେ ଅଛନ୍ତି ବୋଲି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। 2014 ମସିହା ନଭେମ୍ବର ମାସର କଥା। ସେ ସମୟରେ ଏକ ଭୟାନକ ଝଡ଼ ଆସିଥିଲା। ଗାଁ ଗାଁରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିଲା। ଏକାଧିକ ସ୍ଥାନରେ ବିଦ୍ୟୁତ ବିଚ୍ଛିନ୍ନ ହୋଇଯାଇଥିଲା। ଲୋକେ ଖାଇବା ପାଇଁ ଆକୁଳ ହେଉଥିଲେ। ସରକାରଙ୍କ ପକ୍ଷରୁ ଖାଦ୍ୟ ବଣ୍ଟନ, ରହିବା ବ୍ୟବସ୍ଥା ପ୍ରଦାନ କରାଯାଉଥିଲା। ଏହି ସମୟରେ କିଛି ନର୍ସିଂ ଛାତ୍ରୀ ଏକ ଭଡ଼ା ଘରେ ରହୁଥିଲେ। ସେମାନେ ହେଲେ ମାମା, ପୁଷ୍ପା, ରୀନା ଓ ଆରତୀ। ସେମାନେ ସମସ୍ତେ ଅଲଗା ଅଲଗା ଗାଁରୁ ଆସିଥିଲେ, କିନ୍ତୁ ଗୋଟେ ନର୍ସିଂ ସ୍କୁଲରେ ପଢୁଥିଲେ ଏବଂ ସେମାନେ ଗୋଟେ ରୁମରେ ଏକାଠି ରହୁଥିଲେ। ଦିନେ ରବିବାର ସନ୍ଧ୍ୟା, ଝଡ଼ ତୋଫାନ ଚାଲୁଥିବା ସମୟ ଥିଲା। ସେଦିନ ରୁମରେ କେବଳ ମାମା ଓ ପୁଷ୍ପା ଥିଲେ। ରୀନା ଓ ଆରତୀ ଗାଁକୁ ଯାଇଥିଲେ। ସନ୍ଧ୍ୟା ସମୟ, ଥିରି ଥିରି ପବନ ବହୁଥିଲା। ମାମା କହିଲା, "ପୁଷ୍ପା, ଦୋକାନକୁ ଯା, କିଛି ରାସନ ନେଇକି ଆସିବୁ।" ପୁଷ୍ପା ଦୋକାନକୁ ଗଲା, କିନ୍ତୁ ବାହାରକୁ ଯେମିତି ବାହାରିଲା, ତାକୁ ଅଜଣା ଅନୁଭୂତି ହେବାକୁ ଲାଗିଲା। ତା ମୁଣ୍ଡ ଭାରି ଭାରି ଲାଗୁଥିଲା। କିଛି ବୁଝିପାରିଲା ନାହିଁ। ତେଣୁ ଏକ ଛୋଟ ନବରତ୍ନ ତେଲ ପ୍ୟାକେଟ ଦୋକାନରୁ କିଣିଲା। ଭାବିଲା, ଲଗେଇଲେ ଠିକ ହେଇଯିବ। ଏସବୁ ଜିନିଷ ଧରି ରୁମକୁ ଆସିଲା ଆଉ କହିଲା, "ମାମା, ମୋର ମୁଣ୍ଡ ଭାରି ଭାରି ଲାଗୁଛି ଲୋ, ତୁ ଖାଇବା ବନା, ମୁଁ ଏ ତେଲ ଲଗେଇକି ଟିକେ ଗଡ଼ିବି।" ମାମା କହିଲା, "ଠିକ ଅଛି, ତୁ ଗଡ଼େ, ମୁଁ ଚା ବନଉଛି। ଚା ପିଇଲେ ତୋତେ ଭଲ ଲାଗିବ।" ପୁଷ୍ପା ମୁଣ୍ଡରେ ତେଲ ବି ଲଗେଇ ପାରିଲାନି। ବିଛଣାରେ ଗଡ଼ିଗଲା। କିଛି ସମୟ ପରେ ରୁମରେ ନୀରବତା ଛାଇଗଲା। ମାମା ଭାବିଲା, ପୁଷ୍ପା ଶୋଇ ପଡ଼ିଲା। ହେଲେ ଅଚାନକ ପୁଷ୍ପା କାନ୍ଦିବାକୁ ଲାଗିଲା। ମାମା ଆସି ପଚାରିଲା, "କଣ ହେଲା ପୁଷ୍ପା, କାହିଁକି କାନ୍ଦୁଛୁ?" କିନ୍ତୁ ହଠାତ୍ ପୁଷ୍ପା ଭୟାନକ ହସ ହସିବାକୁ ଲାଗିଲା। ଏଭଳି ହସ, ଯେମିତି ପୁଷ୍ପାର ହସ ନଥିଲା। ପୁଷ୍ପା ଭିତରୁ ଆଉ କିଏ ହସୁଛି। ମାମା ଡରିଗଲା। ତୁରନ୍ତ ଘର ମାଲିକଙ୍କୁ ଡାକିଲା। ଘର ମାଲିକ ତାଙ୍କ ପୁଅ ଓ ବୋହୂଙ୍କୁ ନେଇ ଦୌଡ଼ି ଆସିଲେ। ପୁଷ୍ପା ବିଚିତ୍ର ଆଚରଣ କରୁଥିଲା। କେତେବେଳେ କାନ୍ଦୁଥିଲା, କାନ୍ଦି କାନ୍ଦି ଭୂଇଁରେ ଗଡ଼ି ଯାଉଥିଲା। ହଠାତ୍ ହସୁଥିଲା, କାନ୍ଥରେ ମୁଣ୍ଡ ବାଡ଼ଉଥିଲା। ତା ଆଖି ଦିଟା ଲାଲ ହେଇଯାଇଥିଲା। ଘର ମାଲିକ କହିଲେ, "ଏଠି କଣ ଗୋଟେ ଗଡ଼ବଡ଼ ହେଇଛି।" ସେ ଏକ ମନ୍ତ୍ର ପଢି ହାତରେ ପାଣି ନେଇ ପୁଷ୍ପା ମୁହଁରେ ଛାଟିଲେ। ଏମିତି ପ୍ରକ୍ରିୟା ପ୍ରାୟ 10 ମିନିଟ ଚାଲିଲା। 10 ମିନିଟ ପରେ ପୁଷ୍ପା ଶାନ୍ତ ହେବାକୁ ଲାଗିଲା। ତା ଆଖି ଆସ୍ତେ ଆସ୍ତେ ନର୍ମାଲ ହେଲା ଆଉ ସେ ହୋସରେ ଆସି ପଚାରିଲା, "ମୋ ଡ୍ରେସ୍ ଓଦା ହେଇଯାଇଛି, ଏତେ ପାଣି କିଏ ଢାଳିଦେଲା?" ମାମା ସମସ୍ତ କଥା କହିଲା। "ତୁ ବିଛଣାରେ ଗଡ଼ିଥିଲୁ, ଅଚାନକ କାନ୍ଦିଲୁ। ମୁଁ ପଚାରିଲି, କଣ ପାଇଁ କାନ୍ଦୁଛୁ? ତୁ ହସିଲୁ, କିନ୍ତୁ ତୋ ସେ ହସ ତୋ ହସ ନଥିଲା ଲୋ। ତୋ ଭିତରୁ ଆଉ କିଏ ହସିଲା ଭଳି ଲାଗୁଥିଲା। ବହୁତ ଭୟଙ୍କର ହସୁଥିଲୁ। ମୁଁ ଡରିଗଲି ଆଉ ଘର ମାଲିକ ମଉସାଙ୍କୁ ଡାକିଲି। ସେ ତାଙ୍କ ପୁଅ ଓ ବୋହୂଙ୍କୁ ନେଇକି ଆସିଲେ। ସେତେବେଳେ ତୁ ରୁମରେ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ଗଡି ଗଡି ଯାଉଥିଲୁ ଆଉ କାନ୍ଦୁଥିଲୁ। ପୁଣି ହଠାତ୍ ଚକା ପକେଇକି ବସିଗଲୁ ଆଉ କାନ୍ଥରେ ମୁଣ୍ଡ ବାଡେଇଲୁ। ପୁଣି ଜୋର ଜୋରରେ ହସିଲୁ। ତୁ କିଛି ଜାଣି ପାରୁନଥିଲୁ ତୁ କଣ କରୁଥିଲୁ।" ପୁଷ୍ପା ଏ କଥା ଶୁଣି ପୁଣି ଡରିଗଲା। ସେ ଭାବିଲା, ମତେ କଣ ହେଇଥିଲା? ସେ ରାତି ମାମା ଓ ପୁଷ୍ପାଙ୍କୁ ନିଦ ହିଁ ହେଲା ନାହିଁ। ସେ ଦୁହେଁ ରାତି ସାରା ଚେଇଁ ରହିଲେ। ପରଦିନ ପୁଷ୍ପାଙ୍କ ମା ଓ ବାବା ଆସିଲେ। ମାମା ଓ ପୁଷ୍ପାଙ୍କୁ ନେଇ ଗାଁକୁ ଫେରିଲେ। ପୁଷ୍ପା ଓ ମାମା ଗୋଟେ ଗାଁର ଝିଅ ଥିଲେ। ତା ପରଦିନ ପୁଷ୍ପା, ମାମା ଆଉ ପୁଷ୍ପାର ବାପା ଏକ ତାନ୍ତ୍ରିକ ବାବାଙ୍କୁ ଦେଖା କରିବାକୁ ଗଲେ। ତାନ୍ତ୍ରିକ ସମସ୍ତ କଥା ଶୁଣି ପଚାରିଲେ, "ଆଗରୁ କେବେ ଏଭଳି ଘଟଣା ଘଟିଛି କି?" ମାମା କହିଲା, "ହଁ, ରୀନା ଆଉ ଆରତୀ ସହିତ ବି ଏମିତି କିଛି ଘଟିଥିଲା, କିନ୍ତୁ ଏତେ ଭୟାନକ ନୁହେଁ। ପୁଷ୍ପା ଆମ ରୁମକୁ ଆସିବା ମାତ୍ର ମାସେ ହେଇଛି।" ତାନ୍ତ୍ରିକ କହିଲା, "ଗୋଟେ ନଡିଆ ନେଇକି ଆସ।" ପୁଷ୍ପାର ବାବା ଏକ ନଡିଆ ଓ ଲାଲ କପଡା ନେଇକି ଆସିଲେ। ତାନ୍ତ୍ରିକ ବାବା ସେହି ନଡିଆକୁ ଲାଲ କପଡାରେ ବାନ୍ଧିଦେଲେ ଏବଂ ଦୁଇଟି ତାବିଜ ଲେଖି କହିଲେ, "ଏ ତାବିଜ ତମେ ଦି ଜଣ ଗଳାରେ ପିନ୍ଧ ଏବଂ ନଡିଆକୁ ତମ ରହିବା ରୁମର ଦ୍ୱାରବନ୍ଧ ଉପରେ ଟଙ୍ଗେଇ ଦିଅ।" ପରେ ପଚାରିଲେ, "ତମେ ରହୁଥିବା ରୁମରେ କାହାର ମୃତ୍ୟୁ ହେଇଥିଲା କି?" ପୁଷ୍ପାଙ୍କ ବାପା ସାଙ୍ଗେ ସାଙ୍ଗେ ଘର ମାଲିକକୁ ଫୋନ କଲେ। ଘର ମାଲିକ କିଛି ସମୟ ଚୁପ୍ ରହିଲେ ଏବଂ ପରେ କହିଲେ, "ହଁ, 6 ବର୍ଷ ପୂର୍ବରୁ ଏକ ମୁସଲମାନ ପିଲା ଏହି ରୁମରେ ରହୁଥିଲା। ସେ ଏହି ରୁମରେ କିଛି କାରଣବଶତଃ ଆତ୍ମହତ୍ୟା କରିଥିଲା। ତେଣୁ ଏହି ରୁମ୍ ବହୁ ଦିନ ଧରି ବନ୍ଦ ରହିଥିଲା। ପରେ ଏହି ଝିଅମାନେ ଆସିବାରୁ ଏମାନଙ୍କୁ ଭଡ଼ାରେ ରୁମ୍କୁ ଦେଇଦେଲୁ। ଡରିଯିବେ ଭାବି ଏ ଘଟଣା ସମ୍ବନ୍ଧରେ ଜଣେଇ ନଥିଲୁ। ସମସ୍ତ କଥା ଏବେ ସ୍ପଷ୍ଟ ହୋଇଗଲା। ସେହି ରୁମ୍ ଆଗରୁ ଅଶାନ୍ତ ଥିଲା। ପୁଷ୍ପା ଆସିବା ସାଙ୍ଗେ ସାଙ୍ଗେ ସେ ଆତ୍ମାର ପ୍ରଭାବ ବଢ଼ିଗଲା। ତା ପରଦିନ ମାମା ଆଉ ପୁଷ୍ପା ରୁମ୍କୁ ଫେରିଲେ। ସେ ପର୍ଯ୍ୟନ୍ତ ରୀନା ଆଉ ଆରତି ମଧ୍ୟ ରୁମ୍କୁ ଫେରି ଆସିଥିଲେ। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା, ଏବେ ସବୁ ଠିକ ଠାକ ରହିବ ନା, ନା ସେ ଆତ୍ମା ଏବେ ଅନ୍ୟ କାହାକୁ ଖୋଜିବ? କାହାଣୀଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଧନ୍ୟବାଦ।